ଲେଖା ମାସିକ ପେନସନ୍ ଦେବ ଆମ ଦାବି ଆମ ଦାବି ଆମ ଦାବି ଅଧୁଆକୁ ପେନସନ୍ ଯୋଜନାରେ 2000 ଲେଖା ମାସିକ ଭତ୍ତା ଦେବ ଆମ ଦାବି ଆମ ଦାବି ଆମ ଦାବି ମଧୁବାବୁ ପେନସନ୍ ଯୋଜନାରେ 2000 ଲେଖାଏଁ ମାସିକ ଭତ୍ତା ଦେବା ଆମ ଦାବି ଆମ ଦାବି ଆମ ନାର୍ଯ୍ୟ ଦାବି ସରକାର ତୁମେ ପୂରଣ କର ପୂରଣ କର ଆମ ନାର୍ଯ୍ୟ ଦାବି ସରକାର ତୁମେ ପୂରଣ କର ପୂରଣ କର 1995 ମସିହାରୁ ଭାରତର ସମସ୍ତ ବୃଦ୍ଧ ବୃଦ୍ଧା ଅକ୍ଷମ ଅସହାୟ ଭିନ୍ନକ୍ଷମ ଏବଂ ବିଧବାମାନଙ୍କୁ ସେମାନଙ୍କର ଜୀବନରେ ବଞ୍ଚିବା ସୁଖ ଶାନ୍ତିରେ ଓ ମର୍ଯ୍ୟାଦାପୂର୍ଣ୍ଣ ଭାବରେ ସମ୍ମାନଜନକ ଭାବରେ ବଞ୍ଚିବା ପାଇଁ ସରକାର 41 ଧାରା ଅନୁସାରେ ସବୁ ସରକାରମାନଙ୍କୁ ସମ୍ବିଧାନରେ ବ୍ୟବସ୍ଥା ହୋଇଛି ଯେ ପ୍ରତ୍ୟେକ ସରକାରମାନେ ନିଜ ନିଜ ରାଜ୍ୟରେ ଥିବା ଅସହାୟ ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରି ବୃଦ୍ଧ ବୃଦ୍ଧାମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ପରିଣତ ବୟସରେ ବୃଦ୍ଧ ବୟସରେ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କୁ ସାରା ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କୁ ସମ୍ପୂର୍ଣ୍ଣ ପ୍ରକାର ଆର୍ଥିକ ସହାୟତା ଦେବା ପାଇଁ ସମ୍ବିଧାନରେ ଆମର ବ୍ୟବସ୍ଥା ହୋଇଛି କିନ୍ତୁ ଦୁର୍ଭାଗ୍ୟର ବିଷୟ ଆମର ଓଡ଼ିଶା ସରକାର ଆଜିକି 30 ବର୍ଷ ହେଲାଣି ଅନ୍ୟ ରାଜ୍ୟ ସରକାରମାନେ ଯଥା କେରଳ ଗୋଆ ଆମର ଆନ୍ଧ୍ର ସରକାର ସମସ୍ତ ବୃଦ୍ଧ ବୃଦ୍ଧା ଭିନ୍ନକ୍ଷମ ମହିଳାମାନଙ୍କୁ ଏବଂ ବିଧବାମାନଙ୍କୁ ମାସିକ 2000 ଲେଖାଏଁ ପେନସନ୍ ଦେଉଛନ୍ତି କିନ୍ତୁ ଆମ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର କୌଣସି ପ୍ରକାର ପଦକ୍ଷେପ ଏ ଦିଗରେ ନେଉନାହାନ୍ତି ଆମେ ଆଜି ରାଜରାସ୍ତାରେ ଓହ୍ଲାଉଛୁ ଏ ସରକାରଙ୍କୁ ଦାବି କରୁଛୁ ଆମେ ଯେଉଁମାନେ ବୃଦ୍ଧ ବୃଦ୍ଧା ଅସହାୟ ଅବସ୍ଥାରେ ଜୀବନଯାପନ କରୁଛୁ ଏବଂ ପୁଅ ବୋହୂମାନଙ୍କ ଦ୍ୱାରା 60 ବର୍ଷ ହେଲା ପରେ ହତାହତ ହେଉଛୁ ନିର୍ଯାତିତ ହେଉଛୁ ବେଳେବେଳେ କିଛି ଲୋକ ଆମ ଭିତରୁ ଜୀବନ ହାରି ଦେଉଛନ୍ତି ଘର ଛାଡ଼ିକି ପଳାଉଛନ୍ତି ଆମର ସୁଖରେ ଜୀବନ ବଞ୍ଚିବା ପାଇଁ ଆମ ପାଖରେ ପଇସାଟିଏ ନାହିଁ ବାର୍ଦ୍ଧକ୍ୟ ହେବା ଯୋଗୁଁ ଆମେ ବହୁ ରୋଗରେ ପୀଡ଼ିତ ହେଉଛୁ ତେଣୁ ଯେଉଁ ସରକାର 500 ଟଙ୍କା ଦେଉଛନ୍ତି କେବଳ ଆମକୁ ଔଷଧ କିଣିବା ପାଇଁ ନିଅଣ୍ଟ ହେଉଛି ଆଉ ଆମେ ମାସ ଯାକ ବଞ୍ଚିବୁ କେମିତି ସରକାର ଅନ୍ୟମାନଙ୍କର ସରକାରୀ କର୍ମଚାରୀମାନଙ୍କର ଯେମିତି ଦରମା ବର୍ଦ୍ଧିତ କରୁଛନ୍ତି ଆମର ଅଭାବକୁ ଅନାଦନକୁ ଆମେ କେମିତି ସୁଖରେ ଆମର ମଲା ପର୍ଯ୍ୟନ୍ତ ସମ୍ମାନପୂର୍ଣ୍ଣ ଭାବରେ ଶାନ୍ତିରେ ଜୀବନଯାପନ କରିବୁ ପୁଅ ବୋହୂମାନଙ୍କ ଉପରେ ନିର୍ଭର ନକରି ସୁଖରେ ରହିବୁ ତା ଉପରେ ଗୁରୁତ୍ୱର ସହ ବିଚାର କରି ତୁରନ୍ତ ଆମକୁ ଅନ୍ୟ ରାଜ୍ୟଙ୍କ ଭଳି 2000 ଲେଖାଏଁ ମାସିକ ପେନସନ୍ ଦେବା ପାଇଁ ଆମେ ଦାବି କରୁଛୁ ଆମର ଦାବି ତୁରନ୍ତ ରାଜ୍ୟ ସରକାର ଗ୍ରହଣ କରନ୍ତୁ ବିଚାର କରନ୍ତୁ ଏବଂ ଇଲେକ୍ସନ୍ ପୂର୍ବରୁ ଆମକୁ ସମସ୍ତ ବୃଦ୍ଧ ବୃଦ୍ଧାମାନଙ୍କୁ ଯେଉଁମାନେ ବଞ୍ଚିତ ହୋଇଛନ୍ତି ତାଙ୍କୁ ତୁରନ୍ତ ପେନସନ୍ ଯୋଜନାରେ ସାମିଲ କରନ୍ତୁ ଆଉ ଯେଉଁମାନେ ସାମିଲ ଅଛନ୍ତି ତାଙ୍କୁ ତୁରନ୍ତ 2000 ଲେଖାଏଁ ମାସିକ ଭତ୍ତା ଦେବା ପାଇଁ ଆମେ ଦାବି କରୁଛୁ ତେଣୁ ଆପଣ ତ 500 ଟଙ୍କା ଦେଉଛନ୍ତି ପୁଅ ବୋହୂମାନେ ତ ଆମକୁ ପଚାରୁନାହାନ୍ତି ଆମେ କେମିତିକା ସେଇ 500 ଟଙ୍କାରେ ନେଇ ରୋଗ ଭଲ କରିବୁ ଏଠି 2000 ଟଙ୍କା ଲାଗୁ ହେଉଛି ଏଠି 500 ଟଙ୍କା ଆମେ ନେଇ କ'ଣ କରିବୁ ଦରକାର ହେଲା ବେଳେ ଆମେ କୌଣସି ଗୋଟେ ଭଲ ମନ୍ଦ କିଣିକି ଖାଇପାରୁନାହୁଁ ଆଜି ଏଇ ଯେଉଁ ଥଣ୍ଡା ହେଉଛି ଥଣ୍ଡା ପାଇଁକା ଶୀତଳ ବସ୍ତ୍ର ଖଣ୍ଡେ କିଣିପାରୁନୁ ପିନ୍ଧିବା ପାଇଁକା ଲୁଗା ଖଣ୍ଡେ କିଣିପାରୁନୁ ଘୋଡ଼ି ହେଲା ନାହିଁ ଲୁଗା ନାହିଁ ପଟା ନାହିଁ ଘର ନାହିଁ ଦୁଆର ନାହିଁ କିଛି ନାହିଁ ଆମେ ବଞ୍ଚିବୁ କେମିତି ହଁ ଆମେ ଭଲ ମନ୍ଦ ଟିକେ ଖାଇବା କି ଅନ୍ଧ ବୁଢ଼ା ଆଖିକି ଦୁଶୁ ନାହିଁ କାନକୁ ଶୁଭୁ ନାହିଁ ହଁ ଆପଣଙ୍କର 500 ଟଙ୍କା ଭତ୍ତା ଆମେ ବଞ୍ଚିବୁ କେମିତି ଆମ ପରିବାର ବଞ୍ଚିବୁ କେମିତି ଆମର ରାଜ୍ୟରେ ରହିବୁ କେମିତି ଆମକୁ ମାରିଦେଉନାହାନ୍ତି